ଓଡ଼ିଶାରେ ଦୁଗ୍ଧ ବ୍ୟବସାୟର ଅନ୍ୟତମ ସଫଳ ଉଦ୍ୟୋଗୀ ଶ୍ରୀ କୁମାର ମିଶ୍ର। ପୁଣେ ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂ ପରେ ଜାଭିୟରରୁ ସେ ହାସଲ କରନ୍ତି ମ୍ୟାନେଜମେଣ୍ଟ ଡିଗ୍ରୀ। ପ୍ରଥମେ କର୍ପୋରେଟ୍ ଦୁନିଆରେ କ୍ୟାରିୟର ଆରମ୍ଭ କରନ୍ତି ଶ୍ରୀ କୁମାର। ଲଣ୍ଡନରେ ଟାଟା ଗ୍ରୁପ୍ର ଜଣେ ସଫଳ କର୍ପୋରେଟ୍ ଲିଡର ଭାବେ ପ୍ରତିଷ୍ଠିତ ହେବା ପରେ ସେ ଚାଲିଆସନ୍ତି ଜନ୍ମମାଟି ଓଡ଼ିଶାକୁ। ନିଜ ଅନୁଭୂତି ଆଉ କିଛି ନୂଆ କରିବାର ମନୋବୃତ୍ତିକୁ ନେଇ 2009ରେ କୋଣାର୍କଠାରେ ସେ ଆରମ୍ଭ କରନ୍ତି ଦୁଗ୍ଧ ବ୍ୟବସାୟ। ମିଲ୍କ ମନ୍ତ୍ର ସମବାୟ ଦୁଗ୍ଧ ଆନ୍ଦୋଳନର ଆଉ ଏକ ଅଧ୍ୟାୟ। କ୍ଷୀର ଅପମିଶ୍ରଣ ରୋକିବା ସହିତ ଗ୍ରାହକଙ୍କୁ ଶୁଦ୍ଧ ତାର ଗ୍ୟାରେଣ୍ଟି ଦେବାର ଲକ୍ଷ୍ୟ ରଖନ୍ତି ଶ୍ରୀ କୁମାର। ଆଉ ଗାଁରୁ ଆରମ୍ଭ ହୁଏ ତାଙ୍କର ଏହି ଅଭିଯାନ। ଗୋପାଳନ କରୁଥିବା ପରିବାରଙ୍କୁ ସେ ସାମିଲ କରନ୍ତି ନିଜ ସଂଗଠନରେ ଆଉ ସେମାନଙ୍କ ବିଶ୍ୱାସ ଜିତନ୍ତି। ଏହି କିଛି ବର୍ଷ ମଧ୍ୟରେ ରାଜ୍ୟର ପ୍ରାୟ 300 ଗାଁର 12,000 ଦୁଗ୍ଧ ଚାଷୀ ଯୋଡ଼ି ହୋଇଯାଇଛନ୍ତି ମିଲ୍କ ମନ୍ତ୍ର ସହିତ। ବୈଜ୍ଞାନିକ ପଦ୍ଧତିରେ ଦୁଗ୍ଧର ଶୁଦ୍ଧତା ପରଖିବା ଉପରେ ଗୁରୁତ୍ୱ ଦିଅନ୍ତି ଶ୍ରୀ କୁମାର। ଧୀରେ ଧୀରେ ଖାଉଟିଙ୍କ ପସନ୍ଦ ଯୋଗ୍ୟ ହେବାକୁ ଲାଗେ ମିଲ୍କ ମନ୍ତ୍ର। 2012ରେ ଏହି ଉଦ୍ୟୋଗୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ମିଲ୍କ ମୁ ଆସେ ବଜାରକୁ। ଆକର୍ଷଣୀୟ ପ୍ୟାକେଟ୍ ସହିତ ଖାଉଟିଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରନ୍ତି ଶ୍ରୀ କୁମାର ମିଶ୍ର। ପୁଣି ଗରମ ନକରି ସିଧାସଳଖ ଦୁଗ୍ଧ ବ୍ୟବହାର କରିବାର କୌଶଳକୁ ଆପଣାନ୍ତି ଏହି ଯୁବ ଉଦ୍ୟୋଗୀ। ଲେଟେଷ୍ଟ ଟେକ୍ନୋଲୋଜି ସହିତ ଦୁଗ୍ଧ ଜାତୀୟ ଜିନିଷର ତାଜା ଓ ଶୁଦ୍ଧତା ଉପରେ ଗୁରୁତ୍ୱ ଦିଆଯାଏ। ଏବେ ମିଲ୍କ ମନ୍ତ୍ର ବ୍ୟାନରରେ ପ୍ରତିଦିନ ପ୍ରାୟ 40,000-50,000 ଲିଟର ଦୁଗ୍ଧ ଆସୁଛି ବଜାରକୁ। 75,000 ଲିଟର କ୍ଷୀର ପ୍ରୋସେସିଂ କ୍ଷମତା ରହିଛି ମିଲ୍କ ମନ୍ତ୍ରର। ଦୁଗ୍ଧ ଦହି ନନ୍ ଫ୍ରୋଜନ୍ ପନିର ସାଙ୍ଗକୁ ଲସି ଏବଂ ବଟର ମିଲ୍କର କମ୍ବିନେସନ ମିଲ୍କ ମନ୍ତ୍ରର ହୋଇଯାଏ ମୁଖ୍ୟ ମନ୍ତ୍ର। ବ୍ୟବସାୟ ଓ ସଫଳତାକୁ ନେଇ ଅନେକ ସଂଗଠନ ଦ୍ୱାରା ସମ୍ମାନିତ ହୋଇଛନ୍ତି ଶ୍ରୀ କୁମାର। ତନ୍ମଧ୍ୟରୁ ଇଣ୍ଡିଆ ଲିଡରସିପ୍ ସମିଟ୍ ଆୱାର୍ଡ ଅନ୍ୟତମ। ମିଲ୍କ ମନ୍ତ୍ରର ପ୍ରତିଷ୍ଠାତା ତଥା ସିଇଓ ଶ୍ରୀ କୁମାର ମିଶ୍ର ଏହି ବ୍ୟବସାୟ କ୍ଷେତ୍ରରେ ତାଙ୍କ ସାଧନା ଓ ସଫଳତା ଆଜି ଅନେକଙ୍କ ପାଇଁ ସାଜେ ଉଦାହରଣ। ଆଉ ଯୁବ ଉଦ୍ୟୋଗୀଙ୍କ ପାଇଁ ସେ ହୋଇଯାଇଛନ୍ତି ପ୍ରେରଣାର ଉତ୍ସ। ଜେଡ୍ ଏଷ୍ଟେଟ୍ ପ୍ରେଜେଣ୍ଟସ୍ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2013 ଫର୍ ବିଜନେସ୍ କ୍ୟାଟେଗୋରୀ ଶ୍ରୀ କୁମାର ମିଶ୍ର। ଆପଣଙ୍କ ପସନ୍ଦ ଶ୍ରୀ କୁମାର ମିଶ୍ର ହୋଇଥିଲେ ଓସିଏ ବିୟୁଏସ୍ ଲେଖି ସ୍ପେସ୍ ଦେଇ 4 ଟାଇପ୍ କରନ୍ତୁ। ତାପରେ ଆପଣଙ୍କ ପସନ୍ଦକୁ 5626-33999 ପଠାଇ ଦିଅନ୍ତୁ।